ଜଲ୍ଦି ହଲ, ମୋ ଚିଟଫଣ୍ଡ ଖେଳର ଟାଇମ ହେଲାଣି। ଅନେଇଲୁ, ମାରିବି ନାକକୁ ଧରିକି। ଗୋଟେ କଥା, ଗେଲା ଆସି ମୋ ସାଙ୍ଗରେ ତ ଖେଳିବାକୁ ନାଇଁ ଚିଟି ଫଣ୍ଡ। ତତେ ଦେଖାଉନି ମୁଁ କି କାମ କରୁଛି? ଓହୋ, ଟ୍ରେନ ଇଞ୍ଜିନ ର ଚକା ଫିଟିଂ କରୁଛ ତ? କାମ କରି ତାଡି ପକଉଛ। ପାଗଳି ହେଇଗଲା ନା କଣ? ଏ ବିପାସା, ବିପାସା, ବିପାସା! ଆଲୋ, ସେଟା ଟିଭିରେ ମୁଣ୍ଡ ଭର୍ତ୍ତି କରିଦେଇଛି ନା କଣ? ଦାଦା କହ ବନ୍ଦ କରୁ। ମନା କର, ମନା କର, ବନ୍ଦ କରୁ। ସିଏ ଯାହା କହୁଛି, ମଣିଷ ଗୋଟେ ହାତରେ ପାଣି ବୋହିଲେ କାଳେ ଏମିତି କୁଜା ହେଇଯିବ, ସେଥିପାଇଁ ବାଲାନ୍ସ କରିବାକୁ ମୁଁ ଦିଟା ବାହାଲି। ମୋ ଭାଗ୍ୟ ଦେଖ, ଗୋଟେ 24 ଘଣ୍ଟା ସିଡିରେ ଫିଲ୍ମ ଦେଖୁଛି ରାତି ସାରା, ଆଉ ଗୋଟେ 24 ଘଣ୍ଟା ଚିଟି ଫଣ୍ଡ ଖେଳୁଛି। ମୋ ଭାଗ୍ୟ ଆଉ କଣ? ଏ ଦିଟାଙ୍କର ଦୋଷ ନାହିଁ, ଦୋଷ ହଉ ସେ ଚନ୍ଦୁର, ତାରି ନାଟ। ତାକୁ ଜୀବନକୁ ମାରିଦେଲେ ୟାର ସିଡି ଫିଲ୍ମ ଦେଖା ପୁରା ଟୋଟାଲ ବନ୍ଦ ହେଇଯିବ। ମୋ ସ୍ତ୍ରୀ କି ସିଡି ଦେଇ ଦେଇକି ତାକୁ ପୁରା ଫିଲ୍ମ ଆଣି କରିସାରିଲାଣି। ଆଜି ମୋ ରାଶିଫଳ କହୁଛି, ଚନ୍ଦୁ ମୋ ହାତରୁ ଖାଇବ। ସାମ୍ନାକୁ ଯଦି ଆସନ୍ତା ଶ୍ୱଶୁର ପୁଅ, ତା ଅବସ୍ଥା ମୁଁ କଣ କରନ୍ତି ଜାଣିଛୁ? କଣଟା କରନ୍ତ? କଣଟା କରନ୍ତି? ତା ଦି ହାତରେ ଦିଟା ତାରକୁ ଧରା ଦେଇକି ତତେ କହନ୍ତି ସୁଇଚ୍ ମାର, ସେ କରେଣ୍ଟ ଖାଇକି ମରନ୍ତା। ଆଜି ସେ ସିଡି ଦେବାକୁ ଆସିବ ଯାଇ, ଆସୁ, ତାର ମୋର କଥା। ଏ ବୁଢାଟା ଘରେ ଅଛି, ଗଲା, ମୋ ସବୁ କାମ ବର୍ବାଦ ହେଇଯିବ। ବିପାସା, ବି ତତେ ମୁଁ ଡାକୁ ଶୁଭୁନାଇଁ? ହେ! କଣ ହେଲା? ବୋର୍ଡ ପାଖକୁ ଆସିକି ସୁଇଚ୍ ଉପରେ ହାତ ଦେଇକି ଛିଡା ହ। ଖାଲି ଟିଭି ଦେଖିଲ। ଶାନ୍ତିରେ ଟିକେ ଫିଲ୍ମ ବି ଦେଖିବା ପାଇଁ ଦବନି? ଆଲୋ, ଏଟା ପୁରା ପାଟିରେ ଭର୍ତ୍ତି କରିଛି। ଏଟା ସୁଇଚ୍ ମାରିଲେ ମୁଣ୍ଡଟା ଜଳିକି ପାଉଁଶ ହେଇଯିବ। ଖାଲି ତ ଟିଭିରେ ଭର୍ତ୍ତି କରିଦେଲା ମୁଣ୍ଡଟାକୁ। ଆଉ ଶୁଣୁ, ମୁଁ ହୁଁ କହିଲେ ତୁ ସୁଇଚ୍ ଟିପିବୁ, ହେଲା? କଣ କହନି? ହୁଁ କହିଲେ ମୁଁ ସୁଇଚ୍ ଟିପିବି। ହଁ। ମୁଁ କହିଲେ ସୁଇଚ୍ ମାରିବୁ ନାହିଁ। ହୁଁ ହୁଁ ହୁଁ। ରାଘବ ଭାଇ, ଓ ରାଘବ ଭାଇ! ହୁଁ। କଣ କଲୁ? ହେ ଭଗବାନ, କଣ କଲୁ? ହେ ଭଗବାନ, ହେ ଭଗବାନ! କଣ ହେଲା? କେଜାଣି। ରାଘବ ଭାଇ, ରାଘବ ଭାଇ, କଣ ହେଲା? ଦେଖିପାରୁନ କେମିତି ସକ୍ ଖାଇ ତଳେ ପଡିଗଲେ? ଆ, ସକ୍ ଖାଇଲେ ତ, ଟେନସନ ନିଅନି। ବେଳେ ବେଳେ ସକ୍ ଖାଇଲେ ଭଲ, ବିପି ଡାଇବେଟିସ୍ କମ ହେଇଯିବ। ଆରେ ଭାଉଜ, ତମର ପରା ଚିଟଫଣ୍ଡ ଖେଳ ଟାଇମ ହେଲାଣି, ଯାଉନ। ହଁ ହଁ, ମୁଁ ଯାଉଛି। ହଁ, ଯା। ହେଲେ ଇଏ ବଞ୍ଚିଛନ୍ତି ନା ମରିଛନ୍ତି? ଆରେ, ସିଏ ପୁରା ଫିଟ୍ ଅଛନ୍ତି, ତମେ ଯାଅ, ଲେଟ୍ ହେଇଯିବ। ଯାଅ। ଟିକେ ଯାଅ। ଦେଖୁଥିବୁ। ଯାଅ। ହଁ। ରାଘବ ଭାଇ, ଇଏ ଭାଉଜ, ଗୋଟେ କଥା କହିବି, ତମେ ନା ରାକ୍ଷୀ ସାୱନ୍ତ, ସନି ଲିଓନ ଆଉ ମଲ୍ଲିକା ସେରାବତର ଫେଣ୍ଟା ଫେଣ୍ଟି ଭଳିଆ ଲାଗୁଛ। ଯା, ଦୁଷ୍ଟ। ରାଣ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆସିଥିଲି। କଣ? ମୁଁ ଆମ କଲୋନୀରେ ଗୋଟେ ନୂଆ ସିଡି ଦୋକାନ ଖୋଲୁଛି। କଣ? ହଁ, ଖାସ୍ ତମରି ପାଇଁ। ସବୁ କାମ ହେଇଯାଇଛି ଯେ ଖାଲି 10,000 ଟଙ୍କା ପାଇଁ କାମଟା ଅଟକି ଯାଇଛି। ମତେ 10,000 ଟଙ୍କା ଦିଅ, ମୁଁ ମାସେ ପରେ ଇଣ୍ଟରେଷ୍ଟ ସହ ଫେରେଇଦେବି। 10,000 ଟଙ୍କା? ଆଉ ହଁ, ଜୀବନ ଯାକ ତମ ପାଇଁ ମୋ ଦୋକାନରୁ ସିଡି ଫ୍ରି। ହଁ, ଦବ ତ?